ନମସ୍କାର। ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ମୁଁ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ, ଗ୍ରାମ ପ୍ରଧାନପଡ଼ା ଜିଲ୍ଲା କଟକରୁ ଆପଣମାନଙ୍କ ପାଇଁ ଏକ ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ଉପଲକ୍ଷେ ତା'ର ମହତ୍ତ୍ୱ ବର୍ଣ୍ଣନା କରି ଏକ କବିତା ନେଇ ଆସୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଅଧିକ ସଂଖ୍ୟାରେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ। ଏହି ମୋ ଦେଶ ଭାରତ ଜଗତେ ଅଟେ ବିଖ୍ୟାତ, ଆମେ ଯେତେ ସୁତା ସୁତ ତପସ୍ୟାର ପୁଣ୍ୟ ବଳେ ପଡ଼ା ତାକଳେ ହୋଇଛୁ ଜାତ। ଏହି ମୋ ଦେଶ ଭାରତ ବିଶ୍ୱ ଭ୍ରାତୃତ୍ୱର ଜୟ ଗୀତି ଗାଏ, ସମତା ଜୈତ୍ର ଉଡ଼ାଇ ତାର ଜୁରେ ବାନ୍ଧିଛି ସଭିଙ୍କୁ ସଭିଏ ଭଉଣୀ ଭାଇ। ଚୈତ୍ରର ଏଇ ଶୁକ୍ଳ ପ୍ରତିପଦ ତିଥିର କହେ ମହତ, ଏହି ମୋ ଦେଶ ଭାରତ ସାନ ମୈତ୍ରୀ ପ୍ରୀତି ଏକତାର ଜୁରେ ସଭିଏ ହୋଇଛେ ବନ୍ଧା। ଆସୁ ପଛେ ଯେତେ ଜୀବନ ପଥରେ ପର ସଂସା ଅବାନିନ୍ଦା, ସହିବା ସକତି ଶିଖାଏ ମାଟି ସେଥିପାଇଁ ଏ ବିଖ୍ୟାତ। ଏହି ମୋ ଭାରତ ଦେଶ ଏହି ଦିବସରେ କାଳର ବର୍ଣ୍ଣନା କରିଥିଲେ ବ୍ରହ୍ମଦେବ, ଶତାବ୍ଦ ଯୁଗାବ୍ଦ ବିକ୍ରମ ସମ୍ବଦ୍ଧ ହୋଇଥିଲା ଶୁଭାରମ୍ଭ। ଏହି ଶୁଭ ଦିନେ ଆର୍ଯ୍ୟ ସମାଜଟି ହୋଇଥିଲା ପ୍ରତିଷ୍ଠିତ। ଏହି ମୋ ଦେଶ ଭାରତ ସନ୍ଥ ଝୁଲେଲାଲ ସିଦ୍ଧ ଗୁରୁ ଯେ ଅନଙ୍ଗ ଦେବଙ୍କ ଜନ୍ମ, ରାଜ୍ୟ ଅଭିଷେକ ହେଲେ ଏଇ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ। ରାଷ୍ଟ୍ରୀୟ ସ୍ୱୟଂ ସଂଘର ପ୍ରତିଷ୍ଠାତା ତାଙ୍କର ଜନ୍ମ ଦିନ, ରାଷ୍ଟ୍ରୀୟ ସ୍ୱୟଂ ସଂଘ ପ୍ରତିଷ୍ଠାତା ଜନ୍ମଦିନ ଏମ ଏହି ତ। ଏହି ମୋ ଦେଶ ଭାରତ, ଏହି ମୋ ଦେଶ ଭାରତ, ଧର୍ମ ଧ୍ୱଜା ଧାରି ଯୁଧିଷ୍ଠିର ପରା ରାଜ୍ୟ ଅଭିଷେକ ହେଲେ, ନିଜେ ଧର୍ମେ ରହି ସତ୍ୟ ସାଥି କରି ସୁଖେ ପରଜା ପାଳିଲେ। ସର୍ବୋପରି ଏହି ଦିବସଟି ପରା ସୁଖୀର ପ୍ରାରମ୍ଭ ଦିବସ। ଏହି ମୋ ଭାରତ ଦେଶ, ଆସ ଆସ ସବୁ ଭାରତବାସୀ ରାଷ୍ଟ୍ରୀୟ ନବବରଷେ, ହାତେ ହାତ ରଖି ଏକ ମନ ହୋଇ ଶପଥ ନେବାରଷେ। ଗୋଟିଏ ରାମେ ଗୋଟିଏ ହୋଇବା ରଖିବା ମାର ଯଶ। ଏହି ମୋ ଦେଶ ଭାରତ, ଏହି ମୋ ଦେଶ ଭାରତ। ଧନ୍ୟବାଦ।